ଶୁଭ ସକାଳ ପିଲାମାନେ। ସମସ୍ତେ ଭଲ ଅଛ ନା? ଆଜି ଆମେ ପଢ଼ିବା ସାମାଜିକ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ସମସ୍ତେ ସାମାଜିକ ବହି ଆଣିଛ? ସାମାଜିକ ବହି ଖୋଲ। ପ୍ରଥମ ଅଧ୍ୟାୟଟିକୁ ଆମେ ପଢ଼ି ସାରିଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଆମ ବାସଗୃହ। ବାସଗୃହ ମାନେ କ'ଣ ଆଉ ବାସଗୃହ କ'ଣ ଆମେ ଜାଣିବା ଆଉ ସେଇ ବିଷୟରେ ପଢ଼ିବା। ସମସ୍ତେ ପୃଷ୍ଠା 6 ଖୋଲ। ଖୋଲିଲ ସମସ୍ତେ ପୃଷ୍ଠା 6? ତାହେଲେ ଦେଖ, ଯେଉଁ ଘରେ ଆମେ ସ୍ଥାୟୀ ଭାବରେ ନିରାପଦରେ ବାସ କରୁ, ତାହାକୁ ବାସଗୃହ କୁହାଯାଏ। ତାହେଲେ ବାସଗୃହ କାହାକୁ କୁହାଯାଏ? ଯେଉଁ ଘରେ ଆମେ ସ୍ଥାୟୀ ଭାବରେ ବାସ କରନ୍ତି। ସ୍ଥାୟୀ ମାନେ କ'ଣ? ଧର, ଏଇ ସ୍କୁଲରେ ଆମେ 5 ବର୍ଷ ପଢ଼ିବା, ମାନେ ସ୍ଥିର ହେଇକି ସେଇ ଗୋଟିଏ ସ୍କୁଲରେ ଆମେ ରହିଲେ। ସ୍ଥାୟୀ ହେଉଛି ମାନେ ବହୁତ ଦିନ ପର୍ଯ୍ୟନ୍ତ ଆମେ ଯେଉଁଠି ରହିବା। ସେଟା ହେଉଛି କେବଳ ଆମ ଘରେ ହିଁ ଆମେ ବହୁତ ଦିନ ରୁହନ୍ତି। ଆମେ ତ ଯୁଆଡ଼େ ବନ୍ଧୁବାନ୍ଧବ କି ମାମୁଁ ଘରକୁ ଗଲେ ପୁଣି ପଳେଇ ଆସନ୍ତିନି, କିନ୍ତୁ ରୁହନ୍ତି ସବୁବେଳେ କେଉଁଠି? ମାନେ ସବୁବେଳେ ଯେଉଁଠି ରହିବା, ସ୍ଥାୟୀ ଭାବରେ ମାନେ ସବୁବେଳେ ଯେଉଁ ଗୋଟିଏ ଜାଗାରେ ଆମେ ରହିବା, ସେଇଟାକୁ ଆମେ ବାସଗୃହ କହିବା। ସେଇଟା କେଉଁଟା ନା ଆମ ଘର। ଆମ ନିଜ ନିଜ ସମସ୍ତଙ୍କର ଯେଉଁ ଘରେ ରହୁଛ, ସେଇଟାକୁ ଆମେ ବାସଗୃହ କହିବା। ଗାଁରେ କାହାର ପକ୍କା ଘର ତ କାହାର ଟାଇଲ୍ ଛପର ଘର, ଆଉ କାହାର ଏଜବେଷ୍ଟ ଛାତ ଘର। ତାହେଲେ ଗାଁର କ'ଣ? କାହାର ପକ୍କା ଘର ତ କାହାର ଟାଇଲ୍ ଛପର ଘର, ଆଉ କାହାର ଏଜବେଷ୍ଟ ଘର। ବହୁ ଲୋକଙ୍କର ଚାଳ ଘର। ଚାଳ ଘରକୁ ନିଆଁର ଡର ଥାଏ, କିନ୍ତୁ କୋଠା ଘର, ଟାଇଲ୍ ଘର, ଆଜବେଷ୍ଟ ଘର ବା ଦସ୍ତା ଛପର ଘରକୁ ନିଆଁର ଡର ନଥାଏ। ଗାଁର ପକ୍କା ଘର, ଏଜବେଷ୍ଟ ଘର ସବୁ ତ ଦେଖିବା ପାଇଁ ମିଳେ, କିନ୍ତୁ ବେଶୀ ଲୋକଙ୍କର କ'ଣ? ଚାଳ ଘର। ଗାଁରେ ବେଶୀ ଚାଳ ଘର ଦେଖିବା ପାଇଁ ମିଳେ। ଏବେ ତ ଲୋକ ସବୁ ପକ୍କା ଘର କରିଗଲେଣି, କିନ୍ତୁ ତଥାପି ସମସ୍ତଙ୍କର ଗୋଟେ ଗୋଟେ ଚାଳ ଘର ରହିଛି। ଚାଳ ଘରକୁ ନିଆଁର ଡର ଥାଏ, ମାନେ ନିଆଁ, କାହିଁକି ନା ନଡ଼ା ଛପରରେ ସେଇଟା ଯେଉଁ ଠିଆ ହେଇଥାଏ ଚାଳ ଘରଟା, ଉପରେ ଛାତଟା କେଉଁଟା ତାର? ନଡ଼ା ଛପରରେ। ସେଥିପାଇଁ ନିଆଁ ଲାଗିଯିବ ସାଙ୍ଗେ ସାଙ୍ଗେ, ସେଥିପାଇଁ ନିଆଁର ଡର ଥାଏ। ଏଜବେଷ୍ଟ, ଦସ୍ତା ଛପର ବା ଛାତ ଘରକୁ ନିଆଁର ଭୟ ନଥାଏ। ଗାଁରେ ଧାଡ଼ି ଧାଡ଼ି ଘର ଥିବାର ଦେଖାଯାଏ। ଗାଁରେ ଘର ଗୁଡ଼ିକ କିପରି ଧାଡ଼ି ଧାଡ଼ିକି ତୁମେ ଦେଖିଛ? ଗାଁର କ'ଣ ଦୁଇ ସାଇଡ୍ ଏମିତି ଘର ଥାଏ, ମଝିରେ ରାସ୍ତା, ଘର ଗୁଡ଼ିକ ଧାଡ଼ି ଧାଡ଼ି ହେଇକି ଥାଏ। କେତେକ ଗାଁରେ ଗୋଟି ଗୋଟିକିଆ ଘର ଥାଏ। କେତେକ ଗାଁରେ ବି ଗୋଟେ ଗୋଟେ ଘର ଥାଏ, ମାନେ ଏଠି ଗୋଟେ ଘର, ଟିକେ ଛାଡ଼ିକି ଆଉ ଗୋଟେ ଘର, ଏମିତି ଆଉ ଟିକେ ଛାଡ଼ିକି ଏମିତି ଗୋଟେ ଗୋଟେ ଘର ବି ଥାଏ ଫାଙ୍କା ଫାଙ୍କା ହେଇକି। ଆଜିକାଲି ଲୋକ ସଂଖ୍ୟା ବୃଦ୍ଧି କାରଣରୁ ବାସଗୃହ ଅଧିକ ଆବଶ୍ୟକ ପଡ଼ୁଛି। ଆଜିକାଲି ଲୋକ ସଂଖ୍ୟା କ'ଣ? ଜନସଂଖ୍ୟା, ଆମର ଲୋକ ସଂଖ୍ୟା ଅଧିକା ହେଇଯିବାରୁ, ଲୋକ ଅଧିକା ହେଲେ କ'ଣ ଘର ବି ଅଧିକା ଦରକାର ରହିବା ପାଇଁ। ସେଥିପାଇଁ ଅଧିକ ବାସଗୃହ ଆବଶ୍ୟକ। ଗରିବ ଭୂମିହୀନ ଲୋକମାନଙ୍କୁ ସରକାର ଗୃହ ଉପଯୋଗୀ ଜମି ଏବଂ ଇନ୍ଦିରା ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେଉଛନ୍ତି। ସରକାର କ'ଣ କରୁଛନ୍ତି ନା ଗରିବ ଲୋକମାନେ, ଯାହାର ଜାଗା ଖଣ୍ଡେ ନାହିଁ ଘର କରିବା ପାଇଁ, ସେମାନଙ୍କୁ ଗୃହ ଉପଯୋଗୀ ଜମି ମାନେ ଘର କରିବା ପାଇଁ ଜାଗା, ଆଉ ଇନ୍ଦିରା ଆବାସ ଯୋଜନାରେ ଟଙ୍କା ଦେଉଛନ୍ତି। କ'ଣ କରିବା ପାଇଁ? ଘର ତିଆରି କରିବା ପାଇଁ। 1999 ମସିହାରେ ମହାବାତ୍ୟା ପରେ ଆମ ରାଜ୍ୟ ସରକାର ବହୁ ଲୋକଙ୍କୁ ଇନ୍ଦିରା ଆବାସ ଘର ଯୋଗାଇ ଦେଇଛନ୍ତି। 1999ରେ ଯେଉଁ ମହାବାତ୍ୟା ହେଇଥିଲା, ତୁମେ ସେତେବେଳେ ଜାଣିନ, ତୁମ ଘରେ ବାପା ମା ଏମାନେ ସବୁ ଜାଣିଥିବେ। ସେତେବେଳେ ମହାବାତ୍ୟାରେ ଲୋକଙ୍କର କ'ଣ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ସରକାର କ'ଣ କଲେ ନା ବହୁ ଲୋକଙ୍କୁ ଇନ୍ଦିରା ଆବାସ ଘର ଯୋଗାଇ ଦେଇଥିଲେ। ତାହେଲେ ପର କ୍ଲାସ୍ରେ ଆମେ ପଢ଼ିବା, ବିଷୟଟିକୁ ଶେଷ କରିବା ପଢ଼ିକି। ଆଜି ଯେତିକି ପଢ଼ା ହେଲା, ସେତିକି ପର୍ଯ୍ୟନ୍ତ ତୁମେ ପଢ଼ିକି ଆସିବ।